कुणिया हारू गोटे पणस आसीथिला देखंतु मु केमिति छड़ौछि टाण टाण खोसा ହେଇଛି କିନ୍ତୁ କମ ଟିକେ ପାଚିଛି ଏମିତି ଖାଇବାକୁ ବି ଭଲ ଲାଗିବ ବେଶୀ ପାଚି ଗଲେ ଖାଇବାକୁ ସେତେଟା ଭଲ ଲାଗିବନି ଆଉ ମୁଁ ଏଠି ବେଶୀ ଛଡ଼େଇନି ଅଧେ ବେଲା ହବ ଛଡ଼େଇ ଦେଇଛି ହାତରେ ତ ଅଠା ଲାଗି ଯାଉଛି ଆଉ ମୁଁ ଏଠିକି ଆସିଲି ହେରି ପୋଇ ନେବା ପାଇଁ ପୋଇ ଚିଙ୍ଗୁଡ଼ି ତରକାରୀ କରିବି ଆମର ତ ବାରି ନାହିଁ ଏଟା ଆମ ଯାହାର ବାରି ଆଉ ମୁଁ 2-3 ଖଣ୍ଡ ଏଠି ପୋଇ କାଟିଦେଲି ଆଉ ନେଇକି ତରକାରୀ କରିବି ଦେଖନ୍ତୁ ବାରିରେ ସବୁ କି ଗଛ ହେଇଛି ଗୋଟେ ସଜନା ଗଛ ହେଇଛି ଏଠି ଗୋଟେ ଛୋଟ ଲଙ୍କା ଗଛ ହେଇଛି ଛୋଟ ଛୋଟ ଲଙ୍କା ବି ହେଇଛି ଏଠି ଅମୃତଭଣ୍ଡା ଗଛ ବାରିକି ଲାଗି ଗୋଟେ ଟ୍ରେନ୍ ଲାଇନ୍ ବି ଅଛି ଟ୍ରେନ୍ ଲାଇନ୍ ଲାଗି ବାରି ହେଇଛି ଆଉ ମୁଁ ଏଠି ଚିଙ୍ଗୁଡ଼ି ତରକାରୀ ବସେଇଦେଲି ଚିଙ୍ଗୁଡ଼ି ତରକାରୀ ବସିକି ଏଠି ପୋଇ ପତ୍ର ଆଣିଥିଲି ପୋଇ ପତ୍ର ପିଠଉ ବି କରିଦେଲି ଏଠି ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଛି ତରକାରୀ ଏବେ ରେଡ଼ି ହେଇସାରିଛି ମୁଁ ଆସିଲି ହେରି ଏବେ ଖାଇବା ପାଇଁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ ସେୟାର କରିବେ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏମ୍ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ପୁରା ଟେଷ୍ଟି ହେଇଛି ରହୁଛି ଜୟ ଜଗନ୍ନାଥ।